ଚାଲନ୍ତୁ ଆଜି ଆମେ ଅଣ୍ଡା ମସଲା ବନେଇବା। ଏହି ଅଣ୍ଡା ମସଲାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ଅଣ୍ଡା ମସଲାଟି ଆମକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଏଠି ଅଣ୍ଡା ମସଲା ପାଇଁ 6ଟି ଅଣ୍ଡା ନେଇଛି। ଏବେ ଲୁଣ ଦେଇ ଅଣ୍ଡା ସବୁକୁ ସିଝେଇ ନେବା। ଅଣ୍ଡା ସିଝିଗଲା ପରେ ତାକୁ 2 ଫାଳ କରି କାଟି ନେବା। ଏବେ କଡ଼େଇରେ ତେଲ ଗରମ କରିନେବି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ କାଟିକି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେବି। ଏବେ ଅଣ୍ଡା ଗୋଟେ ସାଇଡ୍ ଫ୍ରାଏ ହେଇଯାଇଛି। ଏବେ ଆର ସାଇଡ୍ ଫ୍ରାଏ ହେବାକୁ ଦେଇଦେବା। ଏବେ ଅଣ୍ଡା ସବୁ ଫ୍ରାଏ ହେଇଯାଇଛି। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇରେ ତେଲ ଗରମ କରି ଜିରାକୁ ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ କଟା ପିଆଜକୁ ଦେଇଦେବା ଏବଂ ତାକୁ ଫ୍ରାଏ କରି ନେବା। ଏଠି ପିଆଜ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଆଡ୍ କରି ନେବା। ଏବେ ତାକୁ ମିକ୍ସ କରି ନେବା। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଟମାଟୋକୁ ଆଡ୍ କରି ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା ଏବଂ ଧନିଆ ଗୁଣ୍ଡକୁ ଦେଇ ତାକୁ ଭଲ ଭାବେ ମିକ୍ସ କରି ନେବା। ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ପାଣି ଦେଇଦେବା ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ମସଲାଟି ଭଲ ଭାବରେ ସିଝି ଯାଇଛି। ଏବେ ଅଣ୍ଡା ସବୁକୁ ମସଲାରେ ଦେଇଦେବା। ଆଉ ତାକୁ ଟିକେ ମିକ୍ସ କରି ନେବା। ଏବେ ସେଥିରେ କଟା ଧନିଆ ପତ୍ରକୁ ଦେଇଦେବା ଆଉ ଅଳ୍ପ ଗରମ ମସଲାକୁ ଦେଇ ଗ୍ୟାସକୁ ଅଫ୍ କରି ନେବା। ଏବେ ଅଣ୍ଡା ମସଲାଟି ରେଡ଼ି ହେଇଗଲା। ଏବେ ପ୍ଲେଟ୍ରେ ବାଢ଼ି ନେବା।